যে জিতে লোক সত্য পাপ বুঝলি, যত যত পথ যত লোক তত পথ কি তত মত, কিন্তু বিভিন্ন পথ থাকলে বি কেতে গুড়িয়ে কম থাকে না, মুখ্য মার্গ রয়েছে বা মুখ্য সিদ্ধান্ত রয়েছে, যেহেতু আর্মি অফ লাইট কেতে তুমি আসিগল নিশ্চিত ভাবে সে বিষয়ে কিছু না কিছু সিআরএম যোগ বিষয়ে নিশ্চিত ভাবে তোমাকে আইডিয়া ধারণা আসিযাই সমস্ত। আজির যে রয়েছে সাধারণত আমার সাধারণত ভারতবর্ষ বুঝছো, অন্যান্য জায়গা দেখুন সে বিষয়ে স্টডি রিসিস করি, সাধারণত আমার তিনোটি পথ কম করা যায় না, মুখ্য তার মুখ্য মুখ্যত প্রচলিত তিনিটা পথ বিশেষ ভাবে প্রচলিত। গোটিয়ে পথ হল আমার বুদ্ধঙ্ সিদ্ধান্ত, যদি সিদ্ধান্ত দৃষ্টি দেখবে বুদ্ধঙ্ সিদ্ধান্ত, গোটে হল শঙ্করঙ্ক সিদ্ধান্ত, আগে হল আমার মানে সাধারণ ভাবে বুঝ রামানুজ সিদ্ধান্ত দ্বৈত সিদ্ধান্ত যেটা, আমি তা সহ কম্পেয়ার করার কারণে শ্রীরঙ্গ সিদ্ধান্ত মানে যোগর পথ, সেই পথরে তার ভিতরে জিনিস আমি পড়ি কি প্রাকটিস এগুলো আমি আগে বিভিন্ন যোগর গোটে কম থাকে লক্ষ্য থাকে গোটে আউটওয়ার্ড গোটে এম থাকে, সে এম কু নিয়ে আমি কম করছি না কম্পেয়ার করি মেন্টালি জাঁয়া দরকার যে আমি শ্রীরবীন্দ্র যোগ এবং অন্য যোগ যদি তুলনা করা বা শ্রীরবীন্দ্র পথ এবং অন্যান্য পথ ভিতরে কোণ সামঞ্জস্য রয়েছে কোণ পার্থক্য রয়েছে, শ্রীরবীন্দ্র কোণ কিন্তু এই বিষয়ে তা বিষয়ে আজ আমার বিশেষ ভাবে এই ক্লাসটি প্রথমে আসলে কি না দৃষ্টি দৃষ্টি যদি আমি দেখা বুদ্ধর লাইফ বিষয়ে সমস্ত জানি রাজকুমার লে কিন্তু কম হল রাজকুমার লে কিন্তু কম হল তাঁর জীবন গতিপথ সে তো জন্ম হলে তাঁর সমস্তে কে আইদর রাজকুম বড় মহান চক্রবর্তী রাজা হবে নহলে কম হবে না জনে হবে পুরোপুরি সন্ন্যাসী বড় সন্ন্যাসী যাবতীয় তাকে পুরা রাজ্য প্রাসাদ ভিতরে হি তাকে রক্ষা হল কিন্তু দেখা গেল শেষে যা ভাগ্যের ঘটে সে হল সে কম হল না সন্ন্যাসী যেত সন্ন্যাসী তাঁক যদি তাঁক লাইফ আমি দেখা মানে সন্ন্যাসী যেত হলে সে তো স্ট্রগল করতে বিভিন্ন আড়ে সে যাইছে শেষে সে গোটে মধ্যম পন্থা সে পুরাপুরি মানে নিগ্রহ পুরাপুরি ভোগ পুরাপুরি নিগ্রহ সে কে না পুরাপুরি ভোগরে হব না পুরাপুরি নিগ্রহরে হব তেমন মঝিরে গোটে পন্থা তাঁক নূতন পন্থা লাভ যেতবে সে কম কলে যেতবে সে লাভ কলে সিদ্ধি সিদ্ধি কোটি পাইলে সে বিহার আমার বুদ্ধগয়া সেটি আছে সেটি পাইলা পরে তাঁর শরীর এত খুশ হয়ে যাইলে জনে তাঁকে যাই যে ক্ষীরি দিয়ে সেইটু জাঁলে যে জড় বস্তুর খাদ্যর বি আবশ্যকতা আছে তাপরে সে কম কলে না তাঁকর সে যা আবিষ্কার কলে বা যা সে অনুভব কলে তাকে চারিআড়ে তাঁকর সে সময় চারিআড়ে তাকে প্রচার কলে বা চারিআড়ে সে বুলিলে সে যেতবে দেখিলে দেখুন এটা বাবাজী মহারাজ করার যে সে যেত দেখিলে সংসারের সমস্ত সেতবে কম হয়েছে না রাজসিক ভোগের লিপ্ত রয়েছে তেমন সে প্রথমে জীবনর মানে যজ্ঞ করছেন জাগ যজ্ঞ মানে সে কার্য চালিয়েছে কিন্তু যজ্ঞ কম পাই হচ্ছে কি জায়গা যজ্ঞ করিবাটা যজ্ঞ করা হয়েছে বিভিন্ন প্রথা রয়েছে সে সময় বিশেষ ভাবে জাগ যজ্ঞ করে রাজসিক ভোগের লিপ্ত থাকে কিন্তু জীবনর পরম লক্ষ্য ভগবত প্রাপ্তি সেতবেলকে সে ভুলে যাই যেহেতু কর্মকাণ্ড এত প্রচলিত লা তেমন সে কম কহিলে না বুদ্ধ সেতবে কম কলে না সে কে দুঃখর কারণ কম কহিল জীবন আমার কম দুঃখময় সৃষ্টি পড়াই দিয়েছিল দুঃখর কারণ কম কামনা
कामनार विनाश रे दुखर विनाश ए दुखर विनाश करिया पे कोन दरकार ना हमर 8 फोल्ड पाथ से कहले इले बात कर गला 8 फोल्ड पाथ राइट अंडरस्टैंडिंग राइट थॉट तार विभिन्न सब मेथड्स रहिस सला आ किंतु सेसरे सेसरे कोन ना निर्वाण निर्वाण कोन ना निर्वाण ना निर्वाण गणित यूज कर टू रेफर द एक्सटेंशन ऑफ डिजायर hatred and ignorance and ultimately suffering and dukkha barambara mukti chakra ei jo achi jivan chakra jodai dukkha rahi chi sethi na padi ki sesare kon hobo jane pura puri kon ho isi bhagwan ko sahita aau ta koi punarbar janma marana chakra re sei jabu padibo tonu se prathame kon kale na prathame se kahile je संसार जीवन आम दुखमय कहीं दुख सब आसुच्छा दुखर कारण है कामना रस तो प्रथम से जो जो कर्मकांड था से कर्मकांड को सी कौन कले खंडित कले धीरे धीरे कौन है ना बुद्ध तो बुद्धिजीम प्रसार घटला चारे जोड़ा चारे आम सब आम ओडार बहुत अच्छे बौद्ध पीठ बहुत अच्छी से भाव तो चारिड़े भी एम बौद्ध पीठ थी धीरे धीरे कौन है बुद्धि जिते कौन हुए ना जिते राजा राजुड़ा मैंने गवर्नमेंट स्पन्सरशिप आसे से साधारण दान भाव भारी भल कि साधारणत सी कौन हुए ना स्खलित हुए कौन देखिए लिखा दरकार नहीं जी लिखार मन अच्छी कनसेप्ट है बुझे चेस्ट कर समस्ते आणु से जो मैंने व्याघात देखाला कौटी ना जीवन में व्याघात देखा विभिन्न तापर आसिले मैंने नेक्स्ट जी आसते सी हेल्ले शंकराचार्य शंकराचार्य बुद्ध को मैंने तुलना कले पखापाखि दिजण मत एका पखापाखि दुईज मत एका सी कितु जिते कहते बुद्ध जो बेदर बेद अति प्राचीन बेदरे जहाँ कह जाए मैंने मना कर शंकराचार्य प्रचलित सी जो कर्मकांड मना करदे किए किए आम बुद्धदेव जो मना करदे से लोकंर स्वाभाविक प्रवृत्ति भितर जाए बुद्ध थी जाए तार कि वर्ष पर्यंत सी कौन रहा तार प्रभाव रु जिते बुद्ध चलीगले कि वर्ष पर पुणी कौन है स्खलन जोड़ा कह जाए तर जो खोली जो आम विभिन्न जो सेंटर जो केन्द्र रही से भी स्खलन देखाला साधारण दैनन्दिन जीवन में लोक मैंने कौन कले ना एपटे कर्मकांड कले कि एपटे भी कौन कले ना भूलीगले क्या ना जीवन लक्ष्य को भूलिगले तेणु से क्या आदि शंकराचार्य कहुए जे भारत मान ग्रेटेस्ट इंटेलेक्चुअल सबुत जदि कि मान आसते पाश्चात्य एक्चुअली शंकर शंकर मत और बुद्ध मत विशेष भाव शंकर मत विशेष भाव में प्रचलित शंकर कौन कहले आदि शंकराचार्य कौन कहले ब्रह्म सत्य जगत मिथ्या ब्रह्म सत्य जगत मिथ्या जीव ब्रह्म ना कर यार जो विभिन्न ग्रंथ सब रही भी बहुत अनुवाद होबी चारिड़े प्रचलित ये मोहमुदर आसतु बेक चुनाव आसत गुड़े ग्रंथ अच्छे जोड़ा कि एवं भी अनुवाद होनरपि जनन पुनरपि मरण पुनरपि जननी दक्षर जनन तेणु बारंबार से आसुच बारंबार कौन आम पुणी जन्म होनी आसुच उड़िया भी मरी जाऊ पुणी आसुच एक संसार चलती तेणु जिते ये संसार जो अच्छे देख इट इज इंटेड हार्ड टू क्रॉस दि बाउंड्रीज तेणु कौन कर जिते समय ये संसार अच से समय कौन कर भज गोविंद भगवान को स्मरण कर संसार को कर
ଅର୍ଥାତ୍ ଏ ସଂସାର ବ୍ରହ୍ମ ସତ୍ୟ ଏକମାତ୍ର ସତ୍ୟ କିଏ ଏକମାତ୍ର ସତ୍ୟ ହେଲେ ସ୍ୱୟଂ ଭଗବାନ ବା ବ୍ରହ୍ମ ଏ ଜଗତ ହେଲା ତେଣୁ ଯେତେ ସମୟ ଜଗତ ଏ ଜଗତରେ ଅଛ ତମେ କ'ଣ ଭାବିବ ନା ସଂସାର ଅଳିକ ଆଉ ତେଣୁ ଏଇ ତାପରେ ଏଠି ଅଛି ଦେଖନ୍ତୁ ବାବାଜୀ ମହାରାଜ ଲେଖୁଛନ୍ତି ସେଇ ଯେମିତି ଦେଖ ଏକମାତ୍ର ବ୍ରହ୍ମ ସତ୍ୟ ଗୋରୁ ମନୁଷ୍ୟ ପଶୁପକ୍ଷୀ ବହୁ ନାମରୂପ ବସ୍ତୁ ଦୃଶ୍ୟମାନ ସବୁ ମାୟା ମିଥ୍ୟା ସ୍ୱପ୍ନବତ୍ ରଜୁ ସର୍ପବତ୍ ସୁତିକା ରଜତବତ୍ ମୃତ ମୃଗ ତୃଷ୍ଣା ଜଳବତ୍ ଏଇସବୁ ଉଦାହରଣ ଦେବେ ଯେମିତି ମୃଗ ତୃଷ୍ଣା କରୁଥାଏ ମରିଚିକା ପଛରେ ଦୌଡ଼ିଥାଏ କିନ୍ତୁ ସେ ଜଳ ଜଳ ନୁହଁ ଯେମିତି ସାପଟିଏ ଦେଖା ପଡ଼ିଥାଏ କ'ଣ ଦୌଡ଼ି ପଡ଼ିଥାଏ ଆମେ ତାକୁ ଭାବୁ ସେଇଟା କ'ଣ ସାପ ଠିକ୍ ସେଇଭଳି ସଂସାର ହେଲା ଅଳିକ ସଂସାର ସତ୍ୟ ସଂସାର ହେଲା ମିଥ୍ୟା ବ୍ରହ୍ମ ହେଲେ ସତ୍ୟ ତେଣୁ ବେଦ ସତ ସିଦ୍ଧ ସତ ସତ୍ୟ ତାକୁ ବୁଦ୍ଧଦେବ ଖଣ୍ଡନ କରିଥିଲେ ଏହି କାରଣରୁ ବୁଦ୍ଧଦେବଙ୍କ ସିଦ୍ଧାନ୍ତ ଖଣ୍ଡନ କରିବା ଆବଶ୍ୟକ ଥିଲା ବୁଦ୍ଧଦେବ ବେଦ ପ୍ରତିପାଦିତ କର୍ମକାଣ୍ଡ ଖଣ୍ଡନ କରି ରାଜସିକ କର୍ମରୁ ଲୋକଙ୍କୁ ନିବୃତ କରାଇଥିଲେ ତଥାପି ଲୋକମାନଙ୍କର କେଉଁଥିରେ ଆସକ୍ତି ଥିଲା କର୍ମରେ ଆସକ୍ତି ଥିଲା ତେଣୁ କର୍ମ ତ୍ୟାଗ ସକାଶେ ସେ ସମୟରେ ଜଗତ ମିଥ୍ୟା ମାୟା କହିବା ଏକାନ୍ତ ଆବଶ୍ୟକ ଏପଟେ କର୍ମରେ ସେ ଆସକ୍ତ ସମସ୍ତେ ଥିଲେ କର୍ମରେ ପ୍ରବୃତ୍ତ ହୋଇକି ରହିଥିଲେ ତେଣୁ କର୍ମ ତ୍ୟାଗ ପାଇଁ ସେ ସମୟରେ ତାକୁ କହିବା ଆବଶ୍ୟକ ଥିଲା କ'ଣ ନା ଏ କର୍ମ ତ୍ୟାଗ ଆସିଲେ କ'ଣ ହୁଏ ଆମେ ଦେଖିବୁ ଆମେ ସାଧାରଣତଃ ଭାବରେ ଯୁକ୍ତି କ'ଣ ଯଦି ବି ଆମେ ଗୋଟେ କାମ ଆପଣ କରୁଥିବେ ନର୍ମାଲି କ'ଣ ହୁଏ ନର୍ମାଲି ଆମେ ଭୁଲିଛ ନର୍ମାଲି ଆମେ ସେଇ କାମରେ ହିଁ ଆସକ୍ତି ହେଇଯାଉ କାମ ପାଇଁ କାମ କାମ ପଛରେ ଲକ୍ଷ୍ୟ ଆମେ ଥିବ କୂଅ ଥିଲା ଆମେ ଭୁଲିଯାଉ ଯେ ବିଭିନ୍ନ ପ୍ରକାର କାମ ଅଛି ସେଇ ସବୁ କର୍ମରୁ ତାଙ୍କୁ ମୁକ୍ତ କରିବା ପାଇଁ ଏବଂ ଆତ୍ମାରେ ତାଙ୍କର ମିଳନ କରିବା ପାଇଁ ସେ କ'ଣ କହିଲେ ନା ବ୍ରହ୍ମ ସତ୍ୟ ଜଗତ ଆମେ ଯେଉଁ ଯେତେବେଳେ କହୁଛୁ ଖାଲି ସେମାନେ କହୁନଥିଲେ ସେଇଟା ତାଙ୍କର କ'ଣ ଥିଲା ସେମାନେ ଅନୁଭବ କରୁଥିଲେ ମାନେ ଅନୁଭବ ମାନେ ସେମାନେ ଉପଲବ୍ଧି କରିଥିଲେ ମୁଁ ଏବେ କ'ଣ କରୁଛି ମୁଁ କହୁଛି କିନ୍ତୁ ଶଙ୍କର ସ୍ୱୟଂ କ'ଣ କରିଥିଲେ ଉପଲବ୍ଧି କରିଥିଲେ ତା ଗଳ୍ପ ଅଛି ନା ଜଣେ ଜଣେ କ'ଣ କହିଲା ତାଙ୍କ ସହିତ ପଛରେ କିଛି ବାଟ ଶଙ୍କରଙ୍କୁ ଫଲୋ କଲେ ଶଙ୍କର ବିଭିନ୍ନ ଜାଗାକୁ ଯାଇଛନ୍ତି ଏକରେ ସେ କର୍ମକାଣ୍ଡ ମନା କରିଛନ୍ତି କିନ୍ତୁ ଦେଖନ୍ତୁ ପୁରା ଦକ୍ଷିଣ ଭାରତରେ ଜନ୍ମ ହୋଇଥିଲେ ସାରା ଭାରତକୁ ସେ କେତେଥର ଭ୍ରମଣ କରିଛି ବିଭିନ୍ନ ମନ୍ଦିର ଯାଇକି ତାକୁ ଉଦ୍ଧାର କରିଛନ୍ତି ବିଭିନ୍ନ ସେତେବେଳେ ଯେଉଁ ସବୁ ରାଜ୍ୟରେ ଯେତେ ସବୁ ପଣ୍ଡିତ ଥିଲେ ସମସ୍ତଙ୍କ ସହିତ ଯାଇକି ତର୍କରେ ତାକୁ ପରାସ୍ତ କରିଛି ଏସବୁ ହେଇଛି କିନ୍ତୁ ସେ କହୁଛନ୍ତି କର୍ମ ତମେ ମାନେ କର୍ମରୁ ତମେ ମୁକ୍ତ ହେବ ଆଜି ଜଣେ ଭାବିଲା ତାଙ୍କ ସହିତ ପଛ ପଛ କଲା କହିଲା ଇଏ ତ କ'ଣ ସାଧାରଣ କଥା କହୁଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜଗତ ମିଥ୍ୟା ଯେତେବେଳେ ହେଲା ଗୋଟେ ଜାଗାରେ ସବୁବେଳେ ଯେ ସମାନ ତେଣୁ ସିଏ ଭାବିଲା ଇଏ ବି ମୁଁ ବି ଶଙ୍କର ସ୍ୱରୂପ ସହିତ ସମାନ ବୁଲି ବୁଲି ସିଏ ଭାବିଲେ ତ କିଛି ବାଟ ଗଲା ପରେ ତାକୁ କିଛି ଲୋକ ଥିଲେ ସିଏ କହିଲେ ଯେ ସିଏ ଯେହେତୁ ତାଙ୍କର ମାନେ ସିଏ କହିଲା ମୁଁ ଶଙ୍କରଙ୍କ ସହିତ ସମାନ ଶଙ୍କରଙ୍କ ସାଙ୍ଗରେ ଅଛି ଶଙ୍କରଙ୍କ ପଛ ପଛି ଯାଉଛି ଗଳ୍ପ ସତ କି ନାହିଁ ମିଳିଆଣି ତ କିଛି ବାଟ ଗଲା ପରେ ତାଙ୍କୁ ବିରୋଧର ଶଙ୍କରଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ତ ଜଣେ କହିଲେ ଆପଣ କହୁଛନ୍ତି ଜଗତ ମିଥ୍ୟା ଏଇ ଯେଉଁ ଏଇଠି ଯେଉଁ ସେଠି ଗୋଟେ ସେ ଏଇ ଯେଉଁ କମାରଶାଳା ଥିଲା କମାରଶାଳା ଯେଉଁ ଅଛି କମାରଶାଳାରେ ସେ ଯେଉଁ ଲୁହାକୁ ତରଳେଇକି ସେ ଯେଉଁ ବାହାର କରୁଛି ସେ ଲୁହା ସେଇ ଯେଉଁ ତରଳ ଲୁହା ବି ମିଥ୍ୟା ଆପଣ ଯଦି ତାକୁ ପାନ କରିଦେବେ ତାହେଲେ ଆମେ ଜାଣିବୁ ଯେ ଆପଣ କହୁଛନ୍ତି ବ୍ରହ୍ମ ଆକ୍ଚୁଆଲି ସତ୍ୟ ଜଗତ ହେଲା ଶଙ୍କର ପାନ କରିଦେଲେ ତାଙ୍କର କିଛି ହେଲା ଇଏ ଯେତେବେଳେ ପାନ କରିବାକୁ ଯାଉଛନ୍ତି ସେଗୁଡ଼ିକ ସିଏ କ'ଣ କରିପାରିବେ କି ସେ ଦୌଡ଼ିକି ପଳେଇବେ ତେଣୁ ଯେଉଁ ସିଏ କେବଳ ସେମାନେ କେବଳ କ'ଣ କରିଥିଲେ ସେମାନେ କେବଳ ବୁଦ୍ଧ ହୁଅନ୍ତୁ ବା ଶଙ୍କର ହୁଅନ୍ତୁ ବା ରାମାନୁଜାଚାର୍ଯ୍ୟ ହୁଅନ୍ତୁ କେବଳ ସେମାନେ ତାକୁ କହୁନଥିଲେ ତାକୁ କ'ଣ କରିଥିଲେ ନା ଅନୁଭବ କରିଥିଲେ ଉପଲବ୍ଧି ଯାହା ଅନୁଭବ ନୁହଁ ତାକୁ କହିଯିବ ଉପଲବ୍ଧି ସେମାନେ କରିଥିଲେ ଏବଂ ସେ ସେଥିରେ ସେଇଥିପାଇଁ ଏତେ ଶକ୍ତି ଥିଲା ଯେ ସେତେବେଳେ ସମଗ୍ର ସଂସାରରେ ତାଙ୍କୁ ଗ୍ରହଣ କରିଥିଲେ ଶଙ୍କରଙ୍କ ପ୍ରଭାବ ଏବେ ବି ରହିଛି ଏବେ ବି କୁହାଯାଉଛି କ'ଣ ନା ଯଦି ତମେ ଆମେ ଆମର ଆମର ହେଇନି ପ୍ରଭାବ ଏବେ ବି ନାହିଁ ଯେ ଜଣେ ଯଦି ଭଗବାନଙ୍କୁ ଲାଭ କରିବାକୁ ହବ ନର୍ମାଲି କ'ଣ ଧାରଣା ଅଛି ନର୍ମାଲି ସାଧାରଣ ଭାବରେ ଆଜିକାଲି
ବଦଳିଲାଣି, ଆଜିକାଲି ସେଇଟା ବଦଳିଲାଣି, କିନ୍ତୁ ନର୍ମାଲି କ'ଣ ଧାରଣା ଅଛି ତାକୁ ମୋ ପୁଅଟା କ'ଣ ହେଇଯିବ ଇଣ୍ଟିରିୟର ସ୍କୁଲରେ କାମ କରିବାକୁ ଦେବେ ଆପଣମାନଙ୍କୁ, କାମ କରିବା କଷ୍ଟ ଏଠି, କାମ କରିବା କଷ୍ଟ କାହିଁକି ଭାବିବା ଆଗେ ଘରେ କ'ଣ ଭାବିବେ ନା ପୁଅ ପୁଅ ଝିଅ ବାବା ଝିଅ ବାବା ଝିଅ ବାପା କ'ଣ ଆଉ ଭିତରେ କିଏ ରହିବେ ବାବାଜୀ ହେଲେ ବାବାଜୀ କ'ଣ ନା ଯିଏ ପୁରାପୁରି ସଂସାରକୁ ଛାଡ଼ି ଦେଇଛି ଏଇ ସମୟରୁ ସେଇଟା ଆରମ୍ଭ ହେବେ, କେଉଁ ସମୟରୁ ତାଙ୍କ ବେଳୁ ଆରମ୍ଭ ହେଲା, ଏତେ ପ୍ରଚଳିତ ହେଲା ଯେ ଯେଉଁମାନେ କ'ଣ କଲେ ନା ଯେଉଁମାନେ ହେଉଛି ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ ଚାହିଁଲେ ସେମାନେ ସଂସାରକୁ ପୁରାପୁରି ତ୍ୟାଗ ଦେଲେ ଏବଂ କ'ଣ କଲେ ନା ସଂସାର ସାଧାରଣ ଜୀବନ ଅଲଗା ହେଇଗଲା, ସଂସାର ଜୀବନ ଅଲଗା ସରି ସନ୍ନ୍ୟାସ ଜୀବନ ଅଲଗା ହେଇଗଲା, ଯେଉଁମାନେ ସାଧାରଣ ଜୀବନରେ ରହିଲେ ସୁପୁର ଭୋଗ ବିଳାସରେ ରହିଲେ, ଯେଉଁମାନେ ସଂସାରରେ ଛାଡ଼ିକି ସନ୍ନ୍ୟାସୀ ହେଲେ ସେମାନେ କ'ଣ ନା ଆତ୍ମାନନ୍ଦ ଆତ୍ମାକୁ ପ୍ରାପ୍ତ କଲେ ଆନନ୍ଦରେ ରହିଲେ, ଏଇଠୁ ହିଁ ଆମର ଦେଖନ୍ତୁ ନା ଦୁଇଟା ସେଟ୍ ଆରମ୍ଭ ହେଲା, ସାଧାରଣ ଜୀବନ ଅଲଗା ହେଇଗଲା, ସଂସାର ଜୀବନ ବା ସଂସାର ଜୀବନ ମାନେ ଆଉ ସେଇଠି ସାଧନାର ସାଧାରଣତଃ ପ୍ରଶ୍ନ ରହିଲାନି, ତାପରେ କ'ଣ ହେଲା ନା ସଂସାରୀ ଲୋକେ ଅଜ୍ଞାନ ବଶତଃ ନିଜ ଲକ୍ଷ୍ୟକୁ ଭୁଲି କର୍ମରେ ପ୍ରବୃତ୍ତ ହୋଇ ଅନ୍ୟାୟ ଆଚରଣ ଦୁଃଖ କଷ୍ଟ ମରଣ ଯନ୍ତ୍ରଣା ଭୋଗ କରି କି କର୍ତ୍ତବ୍ୟ ବିମୁଢ଼ ହୋଇ ସଂସାର ଚକ୍ରରେ ଭ୍ରମିଲେ ଆଧ୍ୟାତ୍ମବାଦୀ କର୍ମତ୍ୟାଗୀ ସାଧକ କୈବଲ୍ୟ ମୁକ୍ତିରେ ଅନିର୍ଭୟ ଆତ୍ମନ୍ଦରେ ଭୁଲି ତେଣୁ ଯଦି ଭଗବାନଙ୍କୁ ପାଇବାକୁ ହେବ ସଂସାରରେ ରହିକି କରିହେବନି କ'ଣ କରିବାକୁ ହେବ ନା ସଂସାର ଛାଡ଼ିବାକୁ ହିଁ ଏଇ ଏଇ ଯେଉଁ ଧାରଣା ଧାରଣା ନୁହଁ ଏଇଟା ଧାରଣା ନୁହଁ ଏଇଟା ଧାରଣା ତ ରହିଲା ଅଭ୍ୟାସରେ ମଧ୍ୟ ପରିଣତ ତେଣୁ ସାଧାରଣତଃ ଯେଉଁମାନେ ସାଧାରଣ ଜୀବନରେ ରହିଲେ ତାଙ୍କର ମୂଳ ଲକ୍ଷ୍ୟ ଯେ ଭଗବତ ପ୍ରାପ୍ତି ମଣିଷ ମାତ୍ରକେ ମୂଳ ଲକ୍ଷ୍ୟ ଭଗବତ ପ୍ରାପ୍ତି ସେଇଟା ଜନସମାଜରେ ସାଧାରଣ ଭାବରେ ଆଉ କ'ଣ ହେଲା ନା ଭୂତ ହେଲା ସବୁ ଅଲଗା ଅଲଗା ଯେଉଁଟାକି ଆମେ ଯଦି ଦେଖିବା ଆମ ଲାଇଫକୁ ଦେଖିବା ଏବେ ବି ପ୍ରଚଳିତ ଅଛି ଏବେ ବି ପୂଜା ପାର୍ବଣ ଏସବୁ ରହିଛି କିନ୍ତୁ ପ୍ରଚଳିତ କ'ଣ ଭଗବତ ପ୍ରାପ୍ତି ପାଇଁ ନିଜ ପାଇଁ ନାଇଁ କିନ୍ତୁ ଯେଉଁମାନେ ସଂସାର ଛାଡ଼ିକି ଯାଉଛନ୍ତି ଯିଏ ସାଧୁ ମହାତ୍ମା ଅଛନ୍ତି ସିଏ ଯଦି ଆଉ କିଛି କଲେ ଆମକୁ କାହିଁ ଖରାପ ଲାଗୁଛି ତ ଆମ ଭିତରେ ପ୍ରଚଳିତ ଅଛି ଯେ ସିଏ ଯିଏ ଗେରୁଆ ବସ୍ତ୍ର ପିନ୍ଧିଛି ଯିଏ ସନ୍ନ୍ୟାସ ହେଇ ଧର୍ମଗ୍ରହଣ କରିଛି ସନ୍ନ୍ୟାସ ଯିଏ ହେଇଛି ଯିଏ ମଠରେ ରହୁଛି ସିଏ କେବଳ କ'ଣ କରିବ ଭଗବାନଙ୍କୁ ପ୍ରାପ୍ତ ପାଇଁ ଚେଷ୍ଟା କରିବ ଆଉ କିଛି ଆମକୁ ଲାଗୁଛି ସେଇଟା କାରଣ ଆମ ଭିତରେ ଆମ ରକ୍ତରେ ସେଇଟା ହିଁ ରହିଛି ଏହାପରେ ଆସିଲେ ତେଣୁ ଏଇଭଳି ଭାବରେ ଯେତେବେଳେ କ'ଣ ହେଲା ନା ସିଦ୍ଧାନ୍ତ ଚାଲିଲା ବେଳେ ଯେମିତି ଇଭଲ୍ୟୁସନରେ ଇଭଲ୍ୟୁସନ ସ୍ଥିତି ଜାଣିସାରିବଣି ଯେମିତି ସ୍ତର ପରେ ସ୍ତର ରହିଛି ଠିକ୍ ସେଇଭଳି ଯଦି ଆମେ ଭାରତର ଦେଖିବା ସ୍ପିରିଚୁଆଲ ଇଭଲ୍ୟୁସନରେ ସତରେ ଠିକ୍ ସମୟରେ ଠିକ୍ ଲୋକ ଆସିବ ସେ ସମୟ ହେଇନଥିଲା ଯେଉଁ ସମୟରେ ଯାହା ପ୍ରଚଳିତ ହେବା କଥା ସେଇଭଳି ବିଭୂତି ସେଇଭଳି ଆଚାର୍ଯ୍ୟମାନେ ଆସିବେ ଇଏ ଆଉ ଜଣେ ଆଚାର୍ଯ୍ୟ ତାଙ୍କ ନାଁ ହେଲା ରାମାନୁଜ ଆଚାର୍ଯ୍ୟ ସାଉଥ୍ ଇଣ୍ଡିଆର ବହୁତ ବଡ଼ ଆଚାର୍ଯ୍ୟ ବହୁତ ମାନେ ଯେମିତି ଶଙ୍କର ଜଣେ ଶଙ୍କରଙ୍କୁ କୁହାଯାଏ କ'ଣ ଶିବଙ୍କର ପ୍ରତିଭୁ ସେମିତି ତାଙ୍କୁ ବିଷ୍ଣୁଙ୍କ ପ୍ରତିଭୁ ବୋଲି କୁହାଯାଏ ତାଙ୍କୁ ପୂଜା କରନ୍ତି ସେମାନେ ରାମାନୁଜ ଆଚାର୍ଯ୍ୟ ସେ ନେକ୍ସଟ ଲେଭେଲରେ ସେ ଯେତେବେଳେ ଦେଖିଲେ ଦୁଇଟା ଅଲଗା ହେଇଯାଉଛି ତାଙ୍କର ସିଦ୍ଧାନ୍ତକୁ କୁହାଯାଏ ଦୈତ୍ୟ ସିଦ୍ଧାନ୍ତ ଇଏ କ'ଣ କଲେ ନା ଅଣ୍ଡରଲାଇନ୍ ହେଇଛି ଦେଖନ୍ତୁ ଯିବ ସେଠି କ'ଣ ସେଠି କମ୍ପେୟାର ଆମେ କରିବା କାରଣ କ'ଣ ଶଙ୍କରଙ୍କୁ କମ୍ପେୟାର କରିବ ଆଉ ରାମଦୁର୍ଯ୍ୟକୁ କମ୍ପେୟାର କରିବ ଶଙ୍କର କ'ଣ କହିଥିଲେ ଶଙ୍କର କହିଲେ ବ୍ରହ୍ମ ସତ୍ୟ ଜଗତ ନିତ୍ୟ ଆଉ ଜୀବ ବ୍ରହ୍ମିବ ନା ପର ତେଣୁ ଜୀବ କେବଳ ଗତି କ'ଣ ବ୍ରହ୍ମ ଆଡ଼କୁ ତା ଛଡ଼ା ଅନ୍ୟ କିଛି ଏ ସଂସାର ହେଲା ଅଳ୍ପ ମିଥ୍ୟା ମାୟା ଏସବୁ କହିଥିଲେ କିନ୍ତୁ ଏଇଠି ଦେଖନ୍ତୁ ଏଠି ସେ କ'ଣ କହିଲେ ନା ଜୀବ କିଏ ନା ଜୀବ ହେଉଛି ଭଗବାନଙ୍କର ଅଂଶ ଏ ସଂସାର ଦିବ୍ୟଧାମ ଗୋଲୋକ ବୈକୁଣ୍ଠ ସାକେତ କୈଳାସର ସ୍ୱରୂପ ବା ପ୍ରତୀକ ଏ ସଂସାର ମିଥ୍ୟା ନୁହଁ କ'ଣ ଏ ସଂସାର ନା ୟାର ପ୍ରତିନିଧି ଗୋଲୋକ ବୈକୁଣ୍ଠ ହେଇତ ଆମେ ଜାଣିଛନ୍ତି କିଏ କିଏ କେଉଁଠି ତା ନିତ୍ୟ ବୃନ୍ଦାବନ ଯେମିତି ଅଛି ଗୋଲୋକ ଅଛି
ଆମର କୈଳାସ ଅଛି, ସବୁ ଜଣା ଅଛି ଆମକୁ। ସିଏ ତାର ପ୍ରତିନିଧି ହେଲା ଆମର ଏ ସଂସାର। ତେଣୁ ଯେତେବେଳେ ଯେତେ ଦିନ ଯାଏ ଏ ସଂସାର ଅଛି, ମୂଳ ସ୍ୱରୂପରେ ସେ ଦିବ୍ୟ। କି ଦିବ୍ୟ? ଜୀବ ବି ଦିବ୍ୟ, ସଂସାର ବି ଦିବ୍ୟ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ସେ ବିକୃତ ହେଇଯାଉଛି। ତେଣୁ କ'ଣ କରିବ ନା, ଯେତେ ଦିନ ଏ ସଂସାରରେ ଅଛ ସେତେ ଦିନ କ'ଣ କରିବ ନା, ଭଗବାନଙ୍କ ସେବା କରିବ। କେମିତି ନା, ସକାଳ ଯୋଗରେ ବା କେମିତି ଭାବରେ ନିଜର ସଂସାରରେ ରହି ପିତା ପୁତ୍ର ସଖା ସ୍ୱାମୀ ସମ୍ବନ୍ଧ ସ୍ଥାପନ କଲେ ମନୁଷ୍ୟ ପଞ୍ଚଭୌତିକ ଶରୀର ତ୍ୟାଗ କରି ସାକ୍ଷାତ ଗୋଲୋକ ବୈକୁଣ୍ଠ କୈଳାସ ଭଗବାନଙ୍କ ଦିବ୍ୟ ନାମରେ ରୋଗ ଜରା ମୃତ୍ୟୁ ଅଧୀନରୁ ମୁକ୍ତ ଅପରିବର୍ତ୍ତନୀୟ ଏକ ରସ ଦିବ୍ୟ ଚିନ୍ମୟ ଶରୀରରେ ସୌନ୍ଦର୍ଯ୍ୟ ଲାବଣ୍ୟ ଜ୍ଞାନ ଆନନ୍ଦ ଦିବ୍ୟ ଉପଭୋଗ ହେଇଛି। କ'ଣ ୟାର ଅର୍ଥ? ୟାର ଅର୍ଥ କ'ଣ ନା, ଗୋଟେ ଗପ ସେ ସମୟରେ ଯେତେବେଳେ ଏଇ ପ୍ରଥା ପ୍ରଚଳିତ ଥିଲେ ତାକୁ କହନ୍ତି କ'ଣ, ଦ୍ୱୈତ ଦ୍ୱୈତ ସିଦ୍ଧାନ୍ତ। ଭଗବାନ ବି ସତ୍ୟ, ସଂସାର ବି ସତ୍ୟ। ଦ୍ୱୈତ ସିଦ୍ଧାନ୍ତର ସାଧନା ପଦ୍ଧତି କ'ଣ? ସାଧନା ପଦ୍ଧତି ହେଲା, ଏବେ ବି ଅଛି, ଏବେ ବି ଭାରତରେ ପ୍ରଚଳିତ ରହିଛି ସାଧାରଣତଃ ବୈଷ୍ଣବ ପରମ୍ପରା ଦ୍ୱୈତ ସିଦ୍ଧାନ୍ତର ଗୋଟିଏ ଅଂଶ। ଆହୁରି ବିଭିନ୍ନ ପରମ୍ପରା ଅଛି, ବିଭିନ୍ନ ମୁଁ ଗୋଟେ ପରମ୍ପରା ଜାଣିଛି ତା ନାଁରେ ବୋଲି ହେଉଛି ନା। କ'ଣ ହୁଏ ସେଠି ନା, ସେଠି ମୁଁ ଧର ବୈଷ୍ଣବ ଗ୍ରହଣ କରିବି ସିଦ୍ଧାନ୍ତ ଅନୁସାରେ ମୋ ନାଁ ଏବେ ବଦଳି, ମୋ ନାଁ ବଦଳି କ'ଣ ହେବ, ମୁଁ ପୁଅ ପିଲା ହେଇପାରେ ଜଣେ ଝିଅ ପିଲା ହେଇପାରେ, ସେଥିରେ ଯାଇ ଆସିବେ ଯିଏ ଗୁରୁ ଅଛନ୍ତି ସେ ଦେଖିବେ ତାର ମୂଳ ଧର୍ମ କ'ଣ। ଗୁରୁଙ୍କର ଏଠି ବହୁତ ଭୂମିକା ଅଛି, ସିଏ କ'ଣ କରିବେ ନା ତାକୁ ଧର ମୋତେ କହିବେ ତମର ବାତ୍ସଲ୍ୟ ଭାବ ଅଛି, ମୋର କେଉଁ ଭାବ ଅଛି ସେ ଲକ୍ଷ୍ୟ କରିବେ, ବାତ୍ସଲ୍ୟ ଭାବ ଅଛି ତାହେଲେ ମୁଁ କ'ଣ କରିବି ନା କୃଷ୍ଣଙ୍କ ସହିତ ସମ୍ବନ୍ଧ ସ୍ଥାପନ କଲି। କ'ଣ ସ୍ଥାପନ କଲି ନା, ମୁଁ ହେଲି ଯଶୋଦା, ତାପରେ ଆମର ବାଳଗୋପାଳଙ୍କୁ ଯେମିତି କରିବା କଥା ସେଇଭଳି ଭାବରେ ସିଏ ଯେମିତି ଯଶୋଦା ତାଙ୍କୁ ଲହୁଣୀ ଖୁଆଉଥିଲେ, ଯେମିତି ଖେଳାଉଥିଲେ, ଯେମିତି ଯାହା କରୁଥିଲେ ସେଇଟା ମୁଁ ଏ ଜୀବନ ସାରା କରିବି, ମୋ ଭିତରୁ ପଳେଇବ ଯେ ମୁଁ କିଏ, କେବଳ ମାନେ କେବଳ କ'ଣ ଯେଉଁମାନେ ମଠ ରହୁଥିଲେ ସିଏ ନୁହଁ, ଯେଉଁମାନେ ସଂସାରରେ ଥିବେ ବି ସିଏ ଏମିତି ଗପ ଅଛି ନା। ଦିନେ ଜଣେ ତାଙ୍କ ନାମ ଭୁଲି ଯାଇଛି, ବାବାଜୀ ମହାରାଜଙ୍କ ସେ ଗପରେ ଆପଣ ପଢ଼ିବେ, ସେଥିରେ ସେ ଜଣେ ସେନାପତି, ସେନାପତି କ'ଣ କରିଛନ୍ତି ତାଙ୍କର ସେ କୃଷ୍ଣ ଭକ୍ତ, ତାଙ୍କର ସମୟ ହେଇଗଲା, ସମୟ ହେଇଗଲା ପରେ ସେ କ'ଣ କଲେ ତାଙ୍କ ମୁଣ୍ଡରେ ଯୁଦ୍ଧ ଭିତରେ ଚାଲିଛନ୍ତି, ରାଜାଙ୍କ ସହିତ ଚାଲିଛନ୍ତି, ଏପରେ କ'ଣ କଲେ ଘୋଡ଼େଇଲେ, ଘୋଡ଼େଇକି ସେଇଠୁ ତାଙ୍କର ମାନସ ପୂଜା କରିବାକୁ ଲାଗିଲେ। ମନରେ କ'ଣ କଲେ ନା ଶ୍ରୀକୃଷ୍ଣଙ୍କୁ ଦୋଳେଇଲେ, ତାଙ୍କୁ ଯାହା ଯାହା କରିବା କଥା, ରାଜା କ'ଣ କଲେ କ'ଣ ମୁଣ୍ଡଟା ଗୋଟେ ଘୋଡ଼େଇଗଲାନି ଚାଦରେ, ତାକୁ ହଲେଇଦେଲେ, ହଲେଇଦେଲାରୁ ଦେଖାଗଲା ଯେ ସବୁ ଦହି ପଡ଼ିଲେ। ଦହି କେଉଁଠୁ ଆସିଲା, ଦହି କେଉଁଠୁ ଆସିଲା ନା, ସେ କହିଲେ ଯେ ମୁଁ ହେଉଛି ଶ୍ରୀକୃଷ୍ଣଙ୍କୁ ଦହି, ସିଏ ଯେଉଁ ଭକ୍ତିର ସେଇଠୁ ସେ ଯେଉଁ ଭାବର ସେ ଭାବର ହୁଏତ ସିଏ ହେଉଛି କ'ଣ, ସିଏ ଦେଖନ୍ତୁ ସିଏ ନନ୍ଦ ବା ଯଶୋଦା ହେଇଥିଲେ, ଏପରି ବି ରହିଛି ନା ଲଳିତା, କିଏ ଲଳିତା ଜଣେ ପୁଅଙ୍କ ନାଁ ଦିଆଯାଏ, ସିଏ କ'ଣ କରିବ ନା ସେ ଲଳିତା ହେଇକି ରହିବ, ଲଳିତାର ଯାହା ଯାହା ଧର୍ମ ରାଧାରମଣ ଦେବଙ୍କର ଅଛି ଜୀବନୀ, ତାଙ୍କ ଜୀବନରେ ଅଛି ଲଳିତା, କିଏ ମୁଁ ଭାବୁଥିଲି ଲଳିତା ଯିଏ ହେଇଥିବେ ସେଟା ଝିଅ ପିଲା ହେଇଥିବେ, ଦେଖିଲା ବେଳକୁ ସେ ଜଣେ କ'ଣ ନା ପୁଅ ପିଲା, ତାଙ୍କୁ ସିଏ କହୁଛନ୍ତି ଲଳିତାରେ, ଲଳିତା ମାନେ ସିଏ କ'ଣ ନା ରାଧାଙ୍କ ସଖୀ, ସଖୀ ହେଇକି ରହିବ, ତାଙ୍କର ଆରାଧ୍ୟ ହେଲେ ରାଧା, ରାଧାଙ୍କୁ କୃଷ୍ଣଙ୍କୁ ପାଇବା ପାଇଁ ସେମାନେ ଯେଉଁଭଳି ଅବସ୍ଥାରେ ଥିଲେ ସେଇଭଳି ଅବସ୍ଥାରେ ଏମାନେ ଜୀବନ ସାରା ରହିବେ ଏବଂ ନିଜ ଅସ୍ତିତ୍ୱ ପୁରାପୁରି ବୁଝିବେ। ସିଏ ଯେମିତି ତାମାନେ କ'ଣ ତାକୁ ଶ୍ରୀକୃଷ୍ଣଙ୍କୁ ଦହି ଖୋଉଛନ୍ତି, ହଲେଇ ଦେଲେ ଦହି ଝଡ଼ି ପଡ଼ିବ, ଠିକ୍ ସେଇଭଳି ସେ ଯେତେବେଳେ ଶରୀର ତ୍ୟାଗ କରିବେ ଏଠି ରହିବେନି, କେଉଁଠି ରହିବେ, ଏଠି ତ ବିକୃତ ହେଇଛି, ତେଣୁ ନିତ୍ୟ ବୃନ୍ଦାବନକୁ ଯିବେ, ବା ଯଦି ଶିବଙ୍କ ଭକ୍ତ ଏବେ ପଡ଼ିଯିବେ କୈଳାସକୁ, ସିଏ ଯେଉଁ ସମ୍ପର୍କ ସ୍ଥାପନ କରିଛନ୍ତି ସେଠି ଯିବେ, ଏଇଠି ଯାହା ଅଛି ସେ ସେମିତି ହେଇକି ପୃଥିବୀ ସେମିତି ଅଭିଜ୍ଞ ମୂଳ ସ୍ୱରୂପରୁ ବିଚ୍ଛିନ୍ନ ହେଇକି ରହିବେ, ପୃଥିବୀର କିଛି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ବ୍ୟକ୍ତିର ପରିବର୍ତ୍ତନ କେତେବେଳେ ହେବ, ବ୍ୟକ୍ତିର ପରିବର୍ତ୍ତନ ମୃତ୍ୟୁ ପରେ ହେବ, ମୃତ୍ୟୁ ପରେ ସେ ଯେତେବେଳେ ସେ ଧାମ ପ୍ରାପ୍ତ କରିବ ସେତେବେଳେ ଯାହା ଯେଉଁ ଶରୀର ଲେଖା ହେଇଛି ସେ ଶରୀର
ସେ ପ୍ରାପ୍ତ କରିବ, ତାର ଜରା ରହିବ ନାହିଁ, ତାର ମୃତ୍ୟୁ ରହିବ ନାହିଁ, ତାର ରୋଗ ରହିବନି, ତାର ଚିହ୍ନ ହବ, ଆଲୋକିତ ହବ କୋଉଠି, ଏଇଠି ନୁହଁ, କୋଉଠି ସିଏ ଯେଉଁ ଧାମ ପ୍ରାପ୍ତ କରିବେ ସେଇ ଧାମରେ ସେ ସେଇ ଶରୀରରେ ଏ ସାଧନା ଏ ପଦ୍ଧତି ବି ଏବେ ବି ପ୍ରଚଳିତ ଅଛି, ଏବେ ବି ଭଲ ଭାବରେ ପ୍ରଚଳିତ। ତାହେଲେ ଏଠି କ'ଣ ହେଲା, ଆମେ ଦୁଇଟାକୁ ଯଦି ତୁଳନା କରିବା, କାହାକୁ କାହାକୁ ତୁଳନା କରିବା, ଆମେ ଦୁଇଟା ସିଦ୍ଧାନ୍ତ ମୁଖ୍ୟ ପାଖାପାଖି ବୌଦ୍ଧ ଆଉ କାହାର ତାଙ୍କର ସମାନ, ତେଣୁ ଆମେ ତୁଳନା କରିବା ଦ୍ୱୈତ ଅଦ୍ୱୈତ ଦୁଇଟା ଯଦି ତୁଳନା କରିବା, ଶଙ୍କର ବା ରାମାନୁଜଙ୍କୁ ଯଦି ତୁଳନା କରିବା ଦେଖିବା, ସେ କହିଲେ ସେ ମୂଳ ପୁରାପୁରି ଅଳିକ, ବ୍ରହ୍ମ କେବଳ ସତ୍ୟ, ସଂସାର ହେଲା ମିଥ୍ୟା। ଇଏ କହିଲେ ଯଦି ସୃଷ୍ଟି ହେଇଛି ସଂସାର ତାହେଲେ ଇଏ ମିଥ୍ୟା ନୁହଁ, କ'ଣ ନା ଇଏ କହିଲେ ଯେ ନା ଇଏ ହେଉଛି ମୂଳ ସ୍ୱରୂପରେ ଭଗବାନଙ୍କର ଅଂଶ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ବିକୃତ ହେଇଛି, ଜୀବ ମଧ୍ୟ ଭଗବାନଙ୍କର ଅଂଶ, ତେଣୁ ଯେତେ ଦିନ ରହିବ କିନ୍ତୁ ଏ ଯେଉଁ ସଂସାର ଅଛି ଏ ପରିବର୍ତ୍ତନ ହବ ନାହିଁ, ଯଦି ପରିବର୍ତ୍ତନ ହେଇଥାନ୍ତା ସେ ଗୋଟେ କ'ଣ କହିଥାନ୍ତି, କିନ୍ତୁ ତା ମାନେ ସେ କ'ଣ କହିଲେ ଏଇ ଯେଉଁ ସଂସାର ଅଛି ଇଏ ସେମିତି ରହିବ, ସେ ସେମିତି ବିକୃତ ଭାବରେ ରହିବ ଯଦିଓ ଭଗବାନଙ୍କଠୁ ସୃଷ୍ଟି ହେଇଛି, ତେଣୁ ଯେତେ ଦିନ ଏ ସଂସାରରେ ଅଛ ସେତେ ଦିନ କ'ଣ କର, ତାଙ୍କ ସହିତ ସମ୍ପର୍କ ସ୍ଥାପନ କର, ମୃତ୍ୟୁ ପରେ ତୁମେ ସେ ଧାମ ନିତ୍ୟ ଧାମ ପ୍ରାପ୍ତ। ମୂଳ ଭାବରେ ଆମର ଏଇ ଯେଉଁ ସଂସାର ଥିଲା ସେ ସେମିତି ରହିବ, ଏଥିରେ କିଛି ପରିବର୍ତ୍ତନ ହେଇପାରିବାର ସେ ଯେହେତୁ ଲକ୍ଷ୍ୟ କରିନାହାନ୍ତି, ତେଣୁ ସେମାନେ ବି କାହାକୁ କହିପାରୁନାହାନ୍ତି। ଆମେ ଦେଖିବା, ଆମେ ଦେଖିବା କାହାର ଏ ମାନେ ପଢ଼ିବାକୁ ବହୁତ ଭଲ ଲାଗିବ, ରାଧାରମଣ ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି, ଯଦି ଏକ୍ସପେରିମେଣ୍ଟାଲ ଆଙ୍ଗେଲରୁ ଦେଖିବା ବହୁତ ଏକ୍ସପେରିମେଣ୍ଟ କରିଛନ୍ତି ଏଇ ଏଇ ସାଧନା ପଦ୍ଧତି ଉପରେ, କିନ୍ତୁ ସେଇଆ ବର୍ତ୍ତମାନ ଭିତରେ ମୁଁ ଦିବ୍ୟ, ଭିତରେ ମୁଁ ଭଗବାନଙ୍କ ସଖା ଅଛି, କିନ୍ତୁ ମୁଁ କେଉଁଠି କେଉଁଠିକି ଯିବି, ଯିବି କୃଷ୍ଣଙ୍କ ଧାମକୁ ଯିବି, ଏଇଠି ମୁଁ ରହିବି। ଇଏ ହେଲା ଆମର ତାହାର ରାମାନୁଜାଚାର୍ଯ୍ୟଙ୍କର ପଦ୍ଧତି। ତାପରେ ଦେଖିବା ବର୍ତ୍ତମାନ ଦୁଇଟା ପଦ୍ଧତି ଆମେ ଜାଣିସାରିଲେଣି, ତୃତୀୟ ପଦ୍ଧତି ହେଲା କ'ଣ ନା ଶ୍ରୀ ଅରବିନ୍ଦଙ୍କ ସିଦ୍ଧାନ୍ତ। ଶ୍ରୀ ଅରବିନ୍ଦଙ୍କ ସିଦ୍ଧାନ୍ତ ଶ୍ରୀମାଙ୍କର ଏଇଟା ଫେମସ୍ ନାହିଁ, ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି ଯେମିତି ଜଣେ ବୈଜ୍ଞାନିକଙ୍କୁ ପଚରାଯିବ ତମେ ନେଚର ଉପରେ ସେ ତାର କ'ଣ ହେଲା କେମିତି ହେଉଛି କ'ଣ ହେଉଛି କହିଦେବ, ପ୍ରୋସେସ୍ ବାତ୍ୟା ହେଉଛି ଏହା ହେଉଛି ପ୍ରୋସେସ୍ କହିଦେବେ, ସେ ଥିଲା ହାଉ ଟୁ ହାଇ ଏ ରିଏଲ ଆଡ଼ଭେଞ୍ଚର, ୱାଇ ଯେତେବେଳେ ପଚରାଯିବ ସେତେବେଳେ ସାଇଣ୍ଟିଷ୍ଟ ମାନେ କହିପାରନ୍ତି ନାହିଁ। ମୂଳ ସ୍ୱରୂପରେ ଦିବ୍ୟ ଅଦିବ୍ୟ ଦିବ୍ୟ ବର୍ତ୍ତମାନ ଅଦିବ୍ୟ ହେଇଗଲା, କାହିଁକି କେହି କହିପାରୁନାହିଁ, ଯୁକ୍ତିରେ କେହି କହିପାରିବେନି, ସେ ମାୟାବାଦୀ କୁହନ୍ତୁ ବା ସେ ଆଚାର୍ଯ୍ୟ ରାମାନୁଜଙ୍କ ଶିଷ୍ୟ କୁହନ୍ତୁ ବା ଦ୍ୱୈତବାଦୀ କୁହନ୍ତୁ ବା ଅଦ୍ୱୈତବାଦୀ କୁହନ୍ତୁ, ସେଇଟା ଗୋଟେ କ'ଣ କନସେପ୍ଟ ନେଇକି ସେମାନେ ଚାଲିବେ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ସିଦ୍ଧାନ୍ତ ହେଲା କ'ଣ ନା ବର୍ତ୍ତମାନ ପୃଥିବୀ ଯେପରି ବିଦ୍ୟମାନ ଭଗବତ ଦୃଷ୍ଟିରେ ଯେପରି ହେବା କଥା ତାହା ହୋଇପାରିନାହିଁ, ବରଂ ଯଥାର୍ଥ ସୃଷ୍ଟିର ଏହା ଏକ ବିକୃତ ଓ ଅନ୍ଧକାରମୟ ଅଭିଯୋଗ, କିନ୍ତୁ ବାସ୍ତବରେ ଏହି ଭଗବତ ସଂକଳ୍ପ ଓ ଚେତନାରେ ପରିଣତ ହେବା ହିଁ ଏହାର ଉଦ୍ଦେଶ୍ୟ। ଏହି ସୃଷ୍ଟିର ଲକ୍ଷ୍ୟ ହେଲା ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଭିବ୍ୟକ୍ତ କରିବା, ସକଳ ରୂପେ ସକଳ ଭାବରେ ଜ୍ୟୋତି ଜ୍ଞାନ ଶକ୍ତି ପ୍ରେମ ଓ ସୌନ୍ଦର୍ଯ୍ୟ ମଧ୍ୟରେ, ଏହା ହିଁ ଆମ୍ଭମାନଙ୍କର ଏ ଜଗତ ସମ୍ବନ୍ଧରେ ସିଦ୍ଧାନ୍ତ ଏବଂ ଏହି ଲକ୍ଷ୍ୟର ଆମ୍ଭେମାନେ ଅନୁସରଣ କରୁ। ତାହେଲେ କ'ଣ ହେଲା, ବର୍ତ୍ତମାନ ବିକୃତ ଅଛି କିନ୍ତୁ ପୃଥିବୀ ସେଇଥିପାଇଁ ସୃଷ୍ଟି ହେଇନଥିଲା, କ'ଣ ପାଇଁ ସୃଷ୍ଟି ହେଇଛି ନା କ'ଣ ପାଇଁ ସୃଷ୍ଟି, ଏହି ସୃଷ୍ଟିର ଲକ୍ଷ୍ୟ ହେଲା ଏଗୁଡ଼ା ଆମେ ପୁରାପୁରି ଘୋଷିବା ଦରକାର, ଜାଣିବା ଦରକାର ଏଇ ସୃଷ୍ଟି କିଛି ଦେଇଦେବି ଗେପ୍ ଦେଇଦେବି ହ୍ୱାଟ୍ସଆପ୍ ଅଛି ତ ଏଇ ଯେଉଁ ଅସୁବିଧା, ଏହି ସୃଷ୍ଟିର ଲକ୍ଷ୍ୟ ହେଲା ଭଗବାନଙ୍କୁ ପୂର୍ଣ୍ଣ ରୂପେ ବ୍ୟକ୍ତ କରିବା, କାହାକୁ ବ୍ୟକ୍ତ କରିବା ଭଗବାନଙ୍କୁ ବ୍ୟକ୍ତ କରିବା, ସକଳ ରୂପେ ସକଳ ଭାବରେ ଜ୍ୟୋତି ଜ୍ଞାନ ଶକ୍ତି ପ୍ରେମ ଓ ସୌନ୍ଦର୍ଯ୍ୟ ଶିକ୍ଷାରେ ପଢ଼ା ହେଇସାରିଥିବ, ତା ଭିତରେ କିଏ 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 କ'ଣ ପ୍ରକାଶିତ କରିବ ପଢ଼ା ସାରିଥିବ ସବୁ ମାନସିକ ଶିକ୍ଷା ଶାରୀରିକ ଶିକ୍ଷା ଏସବୁ ଆମର ତପସ୍ୟା ସେଥିରେ, ତେଣୁ ଏ ମା କହୁଛନ୍ତି ଏହା ହିଁ ଆମ୍ଭମାନଙ୍କର, ଆମ୍ଭମାନେ ମାନେ କିଏ ମା ଓ ଶ୍ରୀଅରବିନ୍ଦଙ୍କର ଏ ଜଗତ ସମ୍ବନ୍ଧୀୟ ସିଦ୍ଧାନ୍ତ, ଏହି ଲକ୍ଷ୍ୟର ଆମ୍ଭମାନେ ଅନୁସରଣ କରୁ। ତ କିଛି ପାର୍ଥକ୍ୟ ଦେଖିପାରୁଛ, ତାର ପାର୍ଥକ୍ୟ ହେଉଛି ଦେଖି ହେଉଛି
କଣ ତାର ଲକ୍ଷ୍ୟ? ଲକ୍ଷ୍ୟ ହଉଛି ଭଗବାନଙ୍କୁ ପୂର୍ଣ୍ଣ ରୂପେ ଅଭିବ୍ୟକ୍ତ ଅଭିବ୍ୟକ୍ତ କୋଉଠି ହବ? କୋଉଠି ହବ? ଏଇଠି ହବ ହେଲା, କୋଉଠି ହବ? ଏଇଠି ହବ। ତେଣୁ ଏ ଜଗତ ହିଁ ପରିବର୍ତ୍ତନ, ସେଠିକି ଯିବାକୁ ପଡିବ। ସ୍ୱର୍ଗକୁ, ନିତ୍ୟ ଗୋଲକ, ବୈକୁଣ୍ଠକୁ, ସେ ଜଗତକୁ ଯିବାକୁ ପଡିବନି। ଏଇ ଜଗତ ଏଇଠିରେ ହିଁ କେମିତି ପରିବର୍ତ୍ତିତ, ଏଇଟା ହେଲା କାହାକୁ ଅଭିବ୍ୟକ୍ତ କରିବା ନା ଭଗବାନଙ୍କୁ ଅଭିବ୍ୟକ୍ତ କରିବା। ସକଳ ରୂପେ ସଫଳ ଭାବରେ ଆଂଶିକ ନୁହଁ, ଭାବରେ ନା ପୂର୍ଣ୍ଣ ନୁହଁ। କେବଳ ଭାବନାରେ ନୁହଁ, କେବଳ ଚିନ୍ତାରେ ନୁହଁ, କେବଳ ପ୍ରତିକ୍ରିୟାରେ ନୁହଁ, କେଉଁଥିରେ ପୂର୍ଣ୍ଣ ଭାବେ ହେଲା। ତାପରେ ଆମେ ଦେଖିବା ଶ୍ରୀରାମଙ୍କ ଗୋଟେ ମେସେଜ୍ ଦେଖନ୍ତୁ। ଶ୍ରୀରାମଙ୍କ କହୁଛନ୍ତି, ମୋ ଜଗରେ ମଧ୍ୟ ଆଧ୍ୟାତ୍ମିକ ଜଗତ ଓ ଜଡ଼ ଜଗତ ଉଭୟକୁ ମୋ ଲକ୍ଷ୍ୟର ଅନ୍ତର୍ଭୁକ୍ତ ମୁଁ କରିଛି। ନର୍ମାଲି କ'ଣ ଛାଡ଼ି ଦିଆଯାଇଛି ଉଭୟରେ? ଏହା ପୂର୍ବରେ ଆମେ ଦେଖିଲେ ଛାଡ଼ି ଦିଆଯାଇଛି। ଆଧ୍ୟାତ୍ମିକ ଜଗତ ଅଛି କିନ୍ତୁ ଜଡ଼, ଏଇ ଯେଉଁ ପୃଥିବୀ ଯେଉଁ ରହିଛି ତାକୁ ଛାଡ଼ି ଦିଆ। କିନ୍ତୁ ଶ୍ରୀ ଅରବିନ୍ଦ କାହାକୁ ଗ୍ରହଣ କରିଛନ୍ତି? ଉଭୟକୁ ଗ୍ରହଣ କରିଛନ୍ତି। ମଣିଷ ହୃଦୟରେ ସଂସାର ଜୀବନରେ ଦିବ୍ୟ ଚେତନା ଓ ଦିବ୍ୟ ଶକ୍ତିକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଛି। ନିଜର ବ୍ୟକ୍ତିଗତ ମୁକ୍ତି ପାଇଁ ନୁହଁ, କିନ୍ତୁ ଏଠାରେ ଏକ ଦିବ୍ୟ ଜୀବନ ସ୍ଥାପନ କରିବା ପାଇଁ। ଏଠି ଗୋଟେ ଦୁଇଟା ୱାର୍ଡ ଅଛି, ଗୋଟେ ହେଲା ମଣିଷ ହୃଦୟରେ, ଆଉ ଗୋଟେ ହେଲା କ'ଣ? ସଂସାର ଜୀବନ। ବ୍ୟକ୍ତି ହୃଦୟରେ ସମଗ୍ର ସଂସାର ଜୀବନରେ, ମାନେ କେବଳ ଗୋଟେ ବ୍ୟକ୍ତିର ଚେଞ୍ଜ ହେବନି, ଯେତେବେଳେ ଚେଞ୍ଜ ହେବ କାହାର ଚେଞ୍ଜ ହେବ? ସମଗ୍ର ସଂସାର ବଦଳି, ଏ ପୃଥିବୀ ହିଁ ବଦଳି। କ'ଣ ପାଇଁ ସେ ଚେଷ୍ଟା? ଦିବ୍ୟ ଚେତନା ଓ ଦିବ୍ୟ ଶକ୍ତିକୁ ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରିଛନ୍ତି। କୌଣସି ତାଙ୍କର ବା କୌଣସି ନିଜର ବ୍ୟକ୍ତିଗତ ପାଇଁ ନୁହଁ, କି ଆମ ନିଜର ବ୍ୟକ୍ତିଗତ ମୁକ୍ତି ପାଇଁ ନୁହଁ। କ'ଣ ପାଇଁ ନା ଏଠାରେ ଏକ ଦିବ୍ୟ ଜୀବନ ସ୍ଥାପନ କରିବା ହେଲା। ପୁରା କ'ଣ ଆମର ଅଛି ମ୍ୟାଥମେଟିକ୍ସରେ ଯେଉଁ ସେଟ୍ କରୁଛେ, ଏ ଇଣ୍ଟରସେକ୍ସନ୍ ବି, ଏ ୟୁନିଅନ୍ ବି ପଠାଇଛି। ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ମଝିଟା ଗୋଟେ ଯେଉଁ ତୁମେ ଗାର ମାରିବ ସେ ଗାରରେ କମ୍ବନ ହେବ, ତାହେଲେ ସାମଞ୍ଜସ୍ୟ ଅଛି ନା ନାହିଁ? କିଛି ଯୋଗ ପଥ ମାନେ ସବୁ ଯୋଗ ପଥରେ ସାମଞ୍ଜସ୍ୟ ରହିଛି। କ'ଣ ସେ ସାମଞ୍ଜସ୍ୟ? ସମସ୍ତ ମାର୍ଗ ପାଇଁ ଯାହା ସମାନ ତାହେଲେ କ'ଣ? କାମନାକୁ ଜୟ କରିବା, ଜୀବନରେ ସାଧାରଣ ସମ୍ବନ୍ଧକୁ ତ୍ୟାଗ କରିବା, ଅନିଶ୍ଚୟତା ଭିତରୁ ଚିରନ୍ତନ ନିଶ୍ଚୟତା ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ହୁଏତ ସ୍ୱପ୍ନ ଆଉ ତନ୍ଦ୍ରା ବା କ୍ଷୁଦ୍ରା ତୃଷ୍ଣାକୁ ମଧ୍ୟ କେହି ଜୟ କରିବାକୁ ଚେଷ୍ଟା କରିପାରେ ହେଲା। କାମନା ବାସନା ରହିଲେ ଏପରେ କ'ଣ ଥିବ ନା ଏପଟେ ଶ୍ରୀରଙ୍ଗ ଯୋଗ ବହୁତ ସହଜ କହିବେ। କ'ଣ ନା ଏ ସଂସାର ରହିକି ସାଧାରେ ସଂସାର ରହିବ ଯେ କେମିତି ରହିବ ସେଇଟା ନୁହଁ। ଶ୍ରୀରଙ୍ଗ ଯୋଗ ସଂସାର ରହିଲେ ବାକି ଯାହା ସବୁ କଲେ ବି ଚଳିବ। ବାକି ସବୁ ଯେଉଁ ବାବାଜୀଙ୍କର ଅଛି, ହସିବ ଟୋଟ ହସିଲ ଫୁଲାଇନ ଗାଲା, ହସିଲ ଗୋଟେ ଗାଲାଟା ଗୋଟେ ପୁଚକିକି ଥିବ ଗୋଟେ ହସୁଥିବ ଠୋଟ, ଯେମିତି ସମ୍ଭବ ନୁହଁ ସେମିତି କାମନା ବାସନା ସବୁ ରହିଥିବ ଆଉ ସାଧନା କରିବ। ଶ୍ରୀରବିନ୍ଦଙ୍କ ନାଁ ଦେଇକି ଆମେ ସାଧନା କରିବା ସିଏ ବି ସମ୍ଭବ। ପ୍ରଥମ ଆମର କାମ ହେଲା ତାକୁ କାମନା ବାସନାକୁ ଜୟ କରିବାକୁ ପଡିବ, ଯେଉଁଟାକି ଜୀବନରେ ସାଧାରଣ ସମ୍ବନ୍ଧକୁ ତ୍ୟାଗ କରିବ। ତା ମାନେ ନୁହଁ ଯେ ବାପାମାନଙ୍କୁ ଛାଡ଼ି ଦେଇକି ପଳେଇବ, ସେ ଲେଖା ହେଇନି। ସାଧାରଣ ସମ୍ବନ୍ଧ ତ୍ୟାଗ କରିବ, ସମ୍ବନ୍ଧର ବେଶ ଥିବ ସେ ଭାଇ ଭଉଣୀ, ତା ବେଶ ଭିତରେ ଯଦି ଆମେ ହ୍ୟୁମାନ ରିଲେସନ ଅଛି ପୁରା ଗୋଟେ ବଡ଼ ଚାପ୍ଟର ତାକୁ ପଢ଼ିବ, କେମିତି ହବ, କେମିତି ସେ ଦିବ୍ୟ ସମ୍ବନ୍ଧ ହବ ତାକୁ ମଧ୍ୟ ଆମକୁ ବେସ୍ କରିବାକୁ। ଅନିଶ୍ଚୟତା ଭିତରେ ଏକ ଚିରନ୍ତନ ନିଶ୍ଚୟତା ଭିତରକୁ ଯିବା ପାଇଁ ଚେଷ୍ଟା କରିବ। ବର୍ତ୍ତମାନ ମୁଁ ଅନିଶ୍ଚିତ ଅଛି, ଅନିଶ୍ଚିତ ସବୁବେଳେ ମୋ ଜୀବନ କ'ଣ ଅଛି? ଅନିଶ୍ଚିତ ଅଛି। କେମିତି ନିଶ୍ଚୟତା ଆଡ଼କୁ ଯିବି? ଯିଏ ଅସୀମ, ଯିଏ ତାକୁ ଯଦି ମୁଁ ପାଇବି ତାହେଲେ ମୁଁ ନିଶ୍ଚୟତା ଆଡ଼କୁ ଯିବି। ଏଇଟା ସବୁଠି ଚେଷ୍ଟା କରାଯାଏ, ସବୁଠି, କେବଳ ଆମ ଜଗରେ ନୁହେଁ। ତେଣୁ ଏଇଟା ହେଲା ସବୁଠି ତୁମେ ସ୍ୱପ୍ନକୁ, ସ୍ୱପ୍ନରେ କ'ଣ ଦେଖିବ ନା କହିଲେ ଆମେ ସ୍ୱପ୍ନରେ ଆମେ କ'ଣ ଦେଖିବା, କ୍ଷୁଧା ଉପରେ ଆମେ କେମିତି କଣ୍ଟ୍ରୋଲ କରିବା, ଆମର ଖାଦ୍ୟ କ'ଣ ହବ, ତାପରେ କୃଷ୍ଣାକୁ ମଧ୍ୟ ଜୟ କରିବାକୁ ଚେଷ୍ଟା କରିପାରିବ, ଏଗୁଡ଼ା ହେଲା କର୍ମ। ପରମ ପୁରୁଷ ଉପଲବ୍ଧି ନିଶ୍ଚୟ ମୂଳ ମୁଖ୍ୟ ବିଷୟ, କିନ୍ତୁ ପ୍ରେମ ପୂଜା ଭକ୍ତି ସହିତ ତାଙ୍କ ସମୀପକୁ ଯିବା, ନିଜର କର୍ମ ଦ୍ୱାରା ତାଙ୍କର ସେବା କରିବା,
बुद्धिगत धारणा द्वारा नुह आध्यात्मिक अनुभूति द्वारा ताको जानिबा एहा मध्ये पूर्ण जगर लाभ पाए अत्यंत आवश्यक ये भी अन्य अन्य जगर अछि आम जगर भी प्रार्थना भी अछि आमे प्रार्थना करू आमे भी आस्कृदा प्रत्याख्यान समर्पण आमर भी आवश्यक ना कि ता बिना जाइ पेरियो साधारणतः आम धारणा है जहाँ इच्छा तह कर समझे कि धारणा थी ना जाने मैनेजर कर सी कौन कले जिनसे अनुकूल मार्केट सी कौन कले विभिन्न मिच्छ कथा कही विभिन्न परिवार मार्केट जाती विभिन्न कौन करती ए दोकानी से दोकानी मध्य कौन करती ना कंपिटिशन कर दिए कंपिटिशन कला फल प्राइस कमी जे प्राइस कम दाम से पर आश्रम को कौन है माँ को पैसा बचला आश्रम कौन है टा बचला तो लिखिले सी जड़े तक कहला तुम एपरी कर ठीक नुह ठीक है कहीं ठीक नुह मु तो हूँ आश्रम भल पेन कर श्रीअरविंद जो लिखा सी पूरा स्थिर निश्चित थे श्रीअरविंद कौन करेंगे सपोर्ट कर श्रीअरविंद कह हाँ तू भल कम बुझे सी कह तुम्हें बार्गेनिंग कर मीछ कथा कह यहाँ गोटे गोटे कौन आम साधारण जीवन प्रयोग नुह जड़े कौन कले नुआ ड्रेस नुआ ड्रेस सी करके दिखती माँ को जन्मदिन माँ को जन्मदिन करके दिखे माँ से भावे कौन जो मुझे सी सबुद सबुथर भी माँ तक पिंधती कितु से पिंधे पिंधिलेनि तो आंख भितर रिएक्शन है मुझी आँ पिंधिले से माँ को ये बड़े देखा करने जाते माँ तक चाहिए एमती केतेदिन चाहिए तापर से बुझे कहीं माँ मत चाहे कौन अच्छे मो भर कौन अच्छी ना जो विद्रोह भाव जो अच्छी से भाव जितेदिन से बुझे तब माँ तक चाहिए कौन कल आश्वासन दे साधारण साधारण क्या को चांस दिखे क्या गाड़ी दिखती तर सब विचित्र उपाय सब रही आम जीवन रे आम कह क्रोधरे क्रोध सहजरे जीवन ठीक अच्छे सपोर्ट कले असुविधा नुह कि आम लोभ को सपोर्ट करूँ आम मोह को सपोर्ट करूँ सब को सपोर्ट करेंगे कहूँ सी साधना कम कौन कर खाली कहचु तर पशिपर तो सब मानने सब जहाँ से दरकार आमर भी मत दरकार डिफरेन्स कौन हाँ यहाँ सामंजस्य गोटे अच्छी आंतरिकता दरकार जहाँ कर कौन दरकार ना आंतरिकता दरकार टू टर्न एंटायरली टुवर्ड्स द डिवाइन दैट मीन्स टू टर्न अवे फ्रॉम द ऑर्डिनरी मूवमेंट्स ऑफ द नेचर टू समथिंग बियॉन्ड इट But when one aspires with sincerity and sincerity, the strength is given that ends by surmounting the difficulties and reaching the goal. जानते हैं जहाँ जोधी जो है वो क्रोधों को जॉय कर पाऊंगी सही मूर्त तरह जॉय करने का फेरे किंतु यदि वो आंतरिक तरह सही तो लगी रहेगी श्रेयंद को तो श्रेयंद का मैसेज हो श्रेयंद पहुंचेंगे तो हमको से स्ट्रेंथ दिया होगा तुम्हें तुम्हें तो जॉय कर किंतु दरकार कौन गोटे गुण है आंतरिकता ये दरकार से कौन सामंजस्य समानता डिफरेन्स कौन डिफरेन्स आम देखा डिफरेन्स कौन पृथ्वी सहित आमर किसी जायस ना ए भाव रखा इंद्रियानुभूति गुड़ी को नष्ट करदे से क्रिया को संपूर्ण निरोध करवा युगर अंश मो चार पृथ्वी जमी अच्छे से बाकी जहाँ अच्छे मो से जाए से ए भाव रित्य श्रीअरविंद कौन कम इंद्रियानुभूति गुड़ को नष्ट करदे सूरदास कौन कले आखि को कौन कले पड़ीदे देखिले सीना प्रोब्लेम है इंद्रिय को कौन पूरा पूरी गोटे इंद्रिय कौन है नष्ट न देखिले तो नाम सरला नुह कि श्रीअरविंद से इंद्रियानुभूति गुड़ को नष्ट करना बरम ताक कौन कर ट्रेनिंग दब सेन्स ट्रेनिंग दब बा इंद्रिय को ट्रेनिंग एभलिया दिजिव जे से सबुथ दिव्य जिनस ही देखा आरंभ कर
ଦେଖିବାକୁ ନୁହଁ, ଦିବ୍ୟ ଜିନିଷ ସେ ରସକୁ ଗ୍ରାହ୍ୟ କରିବ, ସେମାନଙ୍କ କ୍ରିୟାକୁ ସମ୍ପୂର୍ଣ୍ଣ ନିରୋଧ କରିବା, ଏଗୁଡ଼ିକ ମୋ ଯୋଗର ଅଂଶ। ଏହି ଯୋଗ ସଂସାରକୁ ତ୍ୟାଗ କରୁଥିବା ଯୋଗ, ସନ୍ନ୍ୟାସ ଯୋଗ ନୁହଁ। ଏହି ଯୋଗ କ'ଣ କରେ ନା, ମା କେମିତି ପିନ୍ଧନ୍ତି ଡ୍ରେସ୍, ଜଣେ ପଚାରିଲେ କାହିଁକି ସେ ପିନ୍ଧିବେ କ'ଣ, କାହିଁକି ସେ ସିଲ୍କ ଶାଢ଼ୀ ପିନ୍ଧୁଛନ୍ତି, ସିଲ୍କ ଡ୍ରେସ୍ ପିନ୍ଧୁଛନ୍ତି, ନା କାହିଁକି ସେ କପଡ଼ା ଡ୍ରେସ୍ ମାନେ ଛିଡ଼ା ଡ୍ରେସ୍ କାହିଁ ପିନ୍ଧିବେ। କିନ୍ତୁ ନାଇଁ, ସନ୍ନ୍ୟାସୀ ହେଇଥିବ ମାନେ କ'ଣ ହେଇଥିବ, ଖାଲି ପେଦରେ ଚାଲୁଥିବ, ତା'ର ଡ୍ରେସ୍ ହେଇଥିବ ଗେରୁଆ ବସ୍ତ୍ର ପିନ୍ଧୁଥିବ, ଆଉ କିଛି ମାନେ ଏଇଟା ହେଲା କ'ଣ, ଯେଉଁମାନେ ଯିଏ ସାଧୁ ସନ୍ନ୍ୟାସୀ, ଏଇଟା ସନ୍ନ୍ୟାସ ଯୋଗ ଆମର ଆଶ୍ରମ ଗଲେ ଆମେ ସମସ୍ତେ ଦେଖିନାହାନ୍ତି, ସବୁଠି ମହାଲକ୍ଷ୍ମୀ ଅଛନ୍ତି, ସବୁଠି ସୌନ୍ଦର୍ଯ୍ୟ ଅଛି, ସବୁଠି ପରିପୂର୍ଣ୍ଣତା। ଆମକୁ ବି କୁହାଯାଉଛି ତମେ ବି ସେମିତି ରହିବ, ତମକୁ ନିଗ୍ରହ ଦରକାର ନାହିଁ, ତମକୁ ସନ୍ନ୍ୟାସ ଦରକାର ନାହିଁ। ସନ୍ନ୍ୟାସ ବା ଗୁଡ଼ାଏ ସନ୍ନ୍ୟାସୀ ବା ଗୁଡ଼ାଏ ମଠ କ୍ରିଏଟ୍ କରିବା ମୋ ଯୋଗର ଲକ୍ଷ୍ୟ ନୁହଁ, ଆହୁରି ଅଲଗା ମିଶିକି ବି ଶ୍ରୀଲିଙ୍ଗ ହୋଇଛି। କିନ୍ତୁ ଏ ଯୋଗ କ'ଣ, ଏହା ହେଉଛି ଦିବ୍ୟ ଜୀବନର ଯୋଗ। ଆଉ ଜଣେ ଯିଏ ପ୍ରଶ୍ନ କରିଛନ୍ତି ତାଙ୍କୁ ଉତ୍ତର, କିନ୍ତୁ ଅନ୍ୟ ପକ୍ଷରେ ତୁମର ଲକ୍ଷ୍ୟ ପୂର୍ଣ୍ଣ ହୋଇପାରେ କେବଳ ସମାଧିରେ ପ୍ରବେଶ କରିବା ଦ୍ୱାରା, କହିଲେ ବୁଢ଼ୀ ରହି ଜଗତ ସହିତ ସମସ୍ତ ସମ୍ପର୍କରେ ବିରତି ଘଟେଇବା, ସମାଧିରେ ବୁଢ଼ୀ ରହିବା ନିଶ୍ଚଳ ଆନନ୍ଦ ଏବଂ ଶାନ୍ତିରେ ସବୁବେଳେ ରହିଥିବ, ବାକି ଚାରିପଟେ ଯାହା ଏ ଯୋଗ ସେ ଯୋଗ। ଆମର ଲକ୍ଷ୍ୟ ହିଁ ସେଇଆ ନୁହେଁ, ଆମେ କେବେ ବି ଭାବିବାନି ଯେ ଆମେ କ'ଣ କରିବା, ମାସ କାହିଁ ଡାକୁଛୁ ନା, ମୁଁ ବହୁତ ଅନୁଭବ ପାଇବି ଏବଂ ଶାନ୍ତି ଏବଂ ଆନନ୍ଦରେ ରହିବି, ଆଉ ମୋର ଆଉ କିଛି କାମ କରିବି, ଯେଉଁଟାକି ଅନ୍ୟାନ୍ୟ ସାଧନାରେ ହୁଏତ ପାଇପାରେ, କିନ୍ତୁ ଆମ ସାଧନାରେ ସେଇଟା ପ୍ରିୟଙ୍କର ନୂତନତ୍ଵ। ପ୍ରିୟଙ୍କ ମେସେଜ ଦେଖିବା, ଏ ତିନୋଟି ମେସେଜ ଅଛି, ପ୍ରିୟଙ୍କ ନିଜେ ଲେଖିଛନ୍ତି, ପ୍ରିୟଙ୍କ ଦେଖିବେ ପୁରା, ଯଦି ପ୍ରିୟଙ୍କ ବୁଝିବା ଟିକେ କଷ୍ଟ, କିନ୍ତୁ ଯେତେବେଳେ ଜଣେ ପ୍ରିୟଙ୍କୁ ପଢ଼ିବାକୁ ଆରମ୍ଭ କରେ ବହୁତ ମଜା ଲାଗେ, କାରଣ ସେଥିରେ ପଏଣ୍ଟ ଲେଖିବେ 1, 2, 3, ଯେମିତି ଆମେ ପଏଣ୍ଟ ଲେଖୁ ନା ଖାତାରେ, ସେମିତି ପୁରା ପଏଣ୍ଟ ଲେଖିବେ, ଏଇଟା ପଏଣ୍ଟ ବହିରୁ ପୁରା ଆସିଛି ଓଡ଼ିଆର ଅନୁବାଦ ହେଲା। କ'ଣ ତାର ନୂତନତ୍ଵ କ'ଣ, ଶ୍ରୀରଙ୍ଗ କହୁଛନ୍ତି ଏ ପୁରାତନ ଯୋଗ ତୁଳନାରେ ଶ୍ରୀରଙ୍ଗ ନୂତନ, ସାମଞ୍ଜସ୍ୟ ତ ବହୁତ ଅଛି, କିନ୍ତୁ ତା ବୋଲି ଯେ ଶ୍ରୀରଙ୍ଗଙ୍କ ଯୋଗ ପୁରାତନ ଯୋଗ ତୁଳନାରେ ପୁରାତନ ଯୋଗ ଯଦି ସମାନ ସେ ନୁହଁ, ନୂତନ ନୂତନ ଏହାକି କ'ଣ, ଏହା ଜୀବନ ସଂସାର ପରିତ୍ୟାଗ କରି କୌଣସି ସ୍ୱର୍ଗ ବା ନିର୍ବାଣ ଭିତରକୁ ଚାଲିଯିବାକୁ ଚାହେଁ, ଏହା ଚାହେଁ ଜୀବନ ଅସ୍ତିତ୍ୱର ପରିବର୍ତ୍ତନ, କ'ଣ ନା ଗୌଣ ଓ ଆନୁଷଙ୍ଗିକ ଲକ୍ଷ୍ୟ ରୂପେ ନୁହଁ, ତାହା ହିଁ ହେଉଛି ଏହାର ସ୍ପଷ୍ଟ ଓ ପ୍ରଧାନ ଲକ୍ଷ୍ୟ। ଏଇଟା ଗୌଣ ଲକ୍ଷ୍ୟ ନୁହଁ, ଏଇଟା ହିଁ ପ୍ରଧାନ ଲକ୍ଷ୍ୟ। କ'ଣ କ'ଣଟା ତା ପ୍ରଧାନ ଲକ୍ଷ୍ୟ ହେଲା, ଏହା ଚାହେଁ ଜୀବନ ଓ ଅସ୍ତିତ୍ୱର ପରିବର୍ତ୍ତନ, ଏହା ପୂର୍ବରୁ କହିଲେ ଏ ଜୀବନ ରୂପାନ୍ତରିତ ହେଇ କ'ଣ ହବ, ଦିବ୍ୟ ଜୀବନ ହବ, ଏଇଟା ହିଁ ତାଙ୍କର ଲକ୍ଷ୍ୟ। ଆଉ ଗୋଟେ ଦିଆହେଇଛି, ଏସବୁ ଯୋଗରେ ସବୁ ଯୋଗରେ ଆରୋହଣ ହିଁ ମୁଖ୍ୟ ବସ୍ତୁ, ଚେତନାର ନିମ୍ନ ଚେତନାରୁ ଉର୍ଦ୍ଧ ଚେତନାକୁ ଯିବା, ଆରୋହଣ ହିଁ ମୁଖ୍ୟ ବସ୍ତୁ, କିନ୍ତୁ କାରଣ ସବୁ ଯୋଗରେ ଆରୋହଣ ହେଉଛି ପ୍ରଥମ ସୋପାନ, ଅବତରଣ ପାଇଁ ଏହା ଏକ ଉପାୟ। ଆରୋହଣ ଦ୍ୱାରା ଲାଭ କରୁଥିବା ନୂତନ ଚେତନାର ଅବତରଣ ହିଁ ଏହି ସାଧନାର ଚିହ୍ନ, ସିଲ୍ ମୁହଁର କେବଳ ଆରୋହଣ ନୁହଁ। ଆରୋହଣ ପାଇଁ ଆପଣ ପ୍ରସ୍ତୁତ କରିବେ କାହାକୁ, ଆଉ ଗୋଟେ ଶକ୍ତି ପାଇଁ ଯାହା ଆମ ଭିତରେ ଅବତରଣ କରିବେ, ଅବତରଣ କଲେ କେଉଁ ଶକ୍ତି ଅବତରଣ କରିବ, ଆମ ଭିତରେ ଅବତରଣ କଲେ ଆମେ ଯଦି ଧରିବା ମାଙ୍କ ଶକ୍ତି ବା ଅତିମାନସ ଶକ୍ତି, ତାହେଲେ ରୂପାନ୍ତର ହେବ। ଏଇଟା ହିଁ ମେଜର ଡିଫରେନ୍ସ, କେବଳ ଚେତନାର ଆରୋହଣ ନୁହଁ, ଆରୋହଣ ପରେ ପ୍ରସ୍ତୁତ କ'ଣ ପାଇଁ ନା ପ୍ରସ୍ତୁତ ଅଛି, ଆରୋହଣ ପରେ ସେମାନେ କ'ଣ କରୁଥିଲେ, ପୁରାତନ ସାଧନାରେ ସେମାନେ ମିଶି ଯାଉଥିଲେ ଭଗବାନଙ୍କ ସହିତ, ସେଇଠି ଶେଷ ହେଉଥିଲେ। କିନ୍ତୁ କୁହାଯାଏନି ପୁରାତନ ଯୋଗ ଯେଉଁଠି ଶେଷ ହେଇଛି ଆମ ଯୋଗ ସେଇଠି ଆରମ୍ଭ, ଆରମ୍ଭ ମାନେ ସେଇଠୁ ଆରମ୍ଭ, ତାପରେ କ'ଣ ହବ ନା ଏ କେବଳ ନିଜକୁ ପ୍ରସ୍ତୁତ ହେଉଥିବ, ସେ ସମଗ୍ର ସଂସାର କଥା କହୁଛନ୍ତି, ବ୍ୟକ୍ତି କଥା ବି ସେ ପ୍ରସ୍ତୁତ ଥିବ, ତା ଭିତରେ ଯେମିତି ଅବତରଣ କରିବ ବା କ୍ରିୟା କରିବ କିଏ ନା ଅତିମାନସ ବା ରୂପାନ୍ତରଣକାରିଣୀ। ଆରୋହଣ ଦ୍ୱାରା ଲାଭ କରାଯାଉଥିବା ନୂତନ ଚେତନାର ଅବତରଣ ହିଁ ହେଉଛି ସାଧନାର ଚିହ୍ନ, ସିଲ୍ ମୁହଁର ଛାପ। ଯେପରିକି ତନ୍ତ୍ର ବୈଷ୍ଣବ ସାଧନା ମଧ୍ୟ ଜୀବନରୁ ମୁକ୍ତି ଲାଭରେ ଶେଷ ହୁଏ, ବୈଷ୍ଣବ ସାଧନା ବି କ'ଣ ଶେଷରେ କ'ଣ ମୁକ୍ତି, ତନ୍ତ୍ର ବି ଶେଷରେ କ'ଣ ମୁକ୍ତି, କିନ୍ତୁ ଏ ଯୋଗରେ
दिव्य जीवन दिव्य पूर्णता ही जो शिक्षा फास्ट विषय कौन साइंस लिविंग ना जो पूर्णता आम मान लक्ष्य से पूर्णता विषय पढ़ाई फास्ट चैप्टर आज बढ़िया भाव में कौन डिस्क्राइब कराई से पूर्णता आम मान सेकेंड है प्रथम पॉइंट बुझेगा संसार छाड़ी निर्वाण परित्याग कर कौन सी निर्वाण भितर को चल जावा कौन हम ना यही जीवन यही अस्तित्व पर जीवन पार्थिव जीवन दिव्य जीवन में रूपातरित जो आज महाराज कहते रूपातरित शरीर मन प्राण शरीर भगवत तीन टा पॉइंट देखते कारण जो लक्ष्य ग्रहण कर पुरातन जग तुलन जग नूतन कारण जो लक्ष्य ग्रहण कर व्यक्ति निम्ते भगवत उपलब्धि व्यक्तिगत सिद्धि नुह भगवत उपलब्धि पाइब कितु कौन पाई निजपाई नुह कौन पाई ना समग्र पृथ्वी चेतना तेणु जगतर ऊर्धर केवल एक अतिलौकिक सिद्धि नुह इहलोक जागतिक सिद्धि हूँ यही लक्ष्यर माँ जदि एक साधना करते सुप्रीम लिखते शरीर रूपातर होता माँ कहले मो पाद जो जो पड़ी से कौन हो जड़ भी रूपातरित कौन रूपातर हो जाना ना कि से समग्र पृथ्वी कौन हो जो पाद पड़ी मैंने को जगह पड़ू रास्त पड़ू से रास्ता भी परिवर्तित हो आम कहीं से पूजा करूँ कहीं प्रणाम करूँ कारण से जगार धूली भी पुण्य कहीं ना से कौन अच्छे अच्छे माँ को अति रूपातरकारी स्पर्श से आयो वस्तु लाभ करने को हे ताकि पृथ्वी उपर को एपरी एक दिव्य चेतनार शक्ति से शक्तिर नाम अति मानस को उतारी आणवा जहाँ पृथ्वी प्रकृति में एपरिक आध्यात्मिक जीवन में संगठन व प्रत्यक्ष भाव में क्रियाशील होना ताकूर संगठित और प्रत्यक्ष भाव में क्रियाशील कराइवा जो दिव्य जीवन स्थापन होरेन्द्र कहते से दिव्य जीवन आगर बहुत लोगों पर बहुत लोग भगवत प्राप्ति करगवान को धारण करके रही मन प्राण सांकर परिवर्तित उच्चतर चेतना द्वारा काम करूपातरित पूरा पूरी भाव परिवर्तित कौन करने गोटे अलग शक्ति दरकार जब गोटे शक्ति को अवतरण कराइक पड़ो जो शक्ति से निज शरीर अवतरित कर जानचु माँ तक पार्थिव जो परेश क्रियाशील कराई किए ना रूपातर कारण अति मानस कही ना से भी निज पार्थिव शरीर को सी कौन कर्याग कर दान दे माँ बापरे क्रियाशील करा द्वितीय द्वितीय पर कारण कहीं नूतन कारण ये लक्ष्य ग्रहण लाभ करने निमित्त जो पद्धति निरूपण करज सम्मुखें रखि लक्ष्य थी सामग्रिक और सर्वांगीन ताला चेतना और प्रकृतिर सामग्रिक और सर्वांगीन पर पुरातन पद्धति को ग्रहण कराए किंतु केवल आंशिक क्रिया भाव में यह विशिष्ट पद्धति सब दिगरे सहायक रूप पुरातन पद्धति तो आम पढ़ले कौन कौन सब पद्धति ग्रहण कर किंतु कौन हम ना प्रकृतिर सामग्रिक पर चेतना और प्रकृतिर सामग्रिक और सर्वांगीन पर जमी कहला शिक्षा पढ़ल मानसिक प्राणिक शारीरिक सबुति कौन हम पर सबू रूपातरित कौन सी जगह भी रहा पुरातन कौन थी ना पुरातन पद्धति कौन थी ये कविता आज शिवनगर जड़े हुए तो आत्म आत्मा को प्राप्त होता श्रीवंद कविता शुणी जी आत्मा को प्राप्त पुरातन पद्धति से श्रीअरविंद कविता लिखे सेल्फ आत्मा से कहला मु अहम ना आत्मवान मुक्त है मु कौन ना अहंकार ना मु आत्मा को पाई मुक्त
ତାପରେ କ୍ରୋଧ ଘରେ ଦେଲା ଅଭିଶାପ ଭୋଜନ ହୋଇନଥିବାରୁ ପ୍ରସ୍ତୁତ। ମୁଁ ତାକୁ ପଚାରିଲି କାହିଁକି, ସେ କହିଲା ମୁଁ ନୁହଁ, କ୍ଷୁଦରର କ୍ଷୁଧିତ ଦେବତା ହିଁ ପ୍ରିୟ ବିଚଳିତ। ମୁଁ ଅନ୍ତର ଭିତରେ ରହିଛି ବାସନାହୀନ ବିଶୁଦ୍ଧ ଅଚଳ, ମୁଁ ଖାତିର କରେ ନାହିଁ ପ୍ରତିଦିନ ଯାହା ଘଟୁନା କାହିଁକି। ମୁଁ ତାକୁ ପଚାରିଲି ତୁମେ କ'ଣ ନିଶ୍ଚିତ, ସେ ଉତ୍ତର ଦେଲା ମୁଁ ବୁଝିଛି ସନ୍ଦେହ ତୁମର, କିନ୍ତୁ ମୁକ୍ତ ହେବାହି ତ ସବୁ କିଛି, ତୁମେ କିପରି ପଦାଘାତ କର, କ୍ରୋଧରେ ଚିତ୍କାର କର, ଭାତ ଥଳି ପାଖରେ କଳହ କର, ସେ ସବୁଥିରେ କିଛି ନାହିଁ, ଆତ୍ମାକୁ ଜାଣିବାରେ ହିଁ ମୁକ୍ତି। ମୁଁ ପାଇଛି ଆତ୍ମାକୁ ଏବଂ ଆତ୍ମାକୁ ପାଇ ତୁ ଏଠି ଦେଖାହଉଛି ସେ ଆତ୍ମାକୁ ଲାଭ କରିଛନ୍ତି, କିନ୍ତୁ ଏପଟେ କ'ଣ ହେଇଛି ଅନ୍ୟ ଜିନିଷ କ'ଣ ହେଇଛି ନା ତାଙ୍କର ପ୍ରଭାବିତ ସେଥିରେ ହେଇ ସେମାନେ କ'ଣ କରିଛନ୍ତି, ବ୍ରହ୍ମାନନ୍ଦଙ୍କ କଥା ଶୁଣିଥିଲେ, କୌଣସି ବିଷ ତାଙ୍କ ଉପରେ କ୍ରିୟା କରୁନଥିଲା, କିନ୍ତୁ ବିଷ ଗୋଟେ କଣ୍ଟା ପୋଡ଼ି ହେଇଗଲା ଶରୀର ବିଷାକ୍ତ ହେଇକି ତାଙ୍କ ଶରୀର ସେଇଥିରେ ସେ ଦେହ ତିଆରି କରେ, ଏସବୁ ବିଚିତ୍ର କଥା ତାହେଲେ ଏଥିରେ କ'ଣ ହେଉଛି ନା ସମଗ୍ର ଶରୀର ରୂପାନ୍ତରିତ ହୋଇ ସମଗ୍ର ପ୍ରାଣ ଆମର ରୂପାନ୍ତରିତ ହେଇନି କି ମନ ବି ରୂପାନ୍ତରିତ ହୋଇ ସାଧାରଣତଃ ନୂତନତ୍ଵ ସାଧାରଣତଃ କୁହାଯାଏ ଆମେ ବି ବୁଝୁ ବା ସାଧାରଣ ଭାବରେ ବୁଝାଯାଏ ରୂପାନ୍ତର ଶୁଦ୍ଧିକରଣ। ଶୁଦ୍ଧିକରଣ ଆପଣ ବୁଝିବୁ ସାର୍, ଶୁଦ୍ଧିକରଣ ଲେଖା ହେଇଛି ଶୁଦ୍ଧିକରଣ ଅର୍ଥ ବୁଝିହେଉଛି ନା ବୁଝିପାରୁଛି ନା କହୁଛି ନା କମ୍ପାନୀ ଚିତ୍ତବୃତ୍ତି ଯେଉଁ ଶୁଦ୍ଧି ହୁଏ ତାହେଲେ ତମେ କ'ଣ ହବ, ସବୁବେଳେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବ, କାହା ବିଷୟରେ କିଛି ଖରାପ ଚିନ୍ତା ଆମର ଆସିବ ନାହିଁ, ଏ ବସୁଧୈବ କୁଟୁମ୍ବକମ୍ ହବ କେଉଁଠି ହବ, ଏଇ ମାନେ ମୋ ଭିତରେ ସେଇଟା ପ୍ରତିଷ୍ଠିତ ହୁଏ। ଶୁଦ୍ଧିକରଣ ତାକୁ କୁହାଯାଏ, ଶୁଦ୍ଧିକରଣ ପାଇଁ ବିଭିନ୍ନ ଯୋଗରେ ବିଭିନ୍ନ ପ୍ରୋସେସ୍ ସବୁ ରହିଛି ହେଲା। ସେ କହୁଛନ୍ତି ଏଇଟା ସେଇ କଥା ନୁହଁ, ମୁଁ ଯେଉଁ ଅର୍ଥରେ ରୂପାନ୍ତର କହେ ତାହା କେବଳ ଆତ୍ମାର ପ୍ରଭାବରେ ପ୍ରକୃତିର ଶୁଦ୍ଧିକରଣ, ଆତ୍ମା ଜାଗ୍ରତ ହେଲେ ପ୍ରକୃତି ଶୁଦ୍ଧ ହେବାକୁ ଆରମ୍ଭ କରେ। ତମକୁ ତ ସବୁ ବିଷୟ ପଢ଼ା ହେବ, ଚୈତ ରୂପାନ୍ତର ଚୈତ ପ୍ରଭାବ ଏସବୁ ରହିଛି, ତାକୁ ପଢ଼ିବ ନିଜେ ଯାଇ ପଢ଼ିବ, ୟାର ପ୍ରଭାବରେ ପ୍ରକୃତିର ଶୁଦ୍ଧିକରଣ ନୁହଁ। ଶୁଦ୍ଧିକରଣ ହେଉଛି ଏକ ଚୈତିକ ପରିବର୍ତ୍ତନ ବା ଚୈତ୍ୟ ଆଧ୍ୟାତ୍ମିକ ପରିବର୍ତ୍ତନର କେବଳ ଅଂଶ ମାତ୍ର, ତାହା ବି ନୈତିକ ବା ସଦାଚାରମୂଳକ ଅର୍ଥରେ ବ୍ୟବହୃତ ହୁଏ, ସେ ବି ରୂପାନ୍ତର ନୈତିକ ପରି ଯେଉଁଟା ନୈତିକ ଅର୍ଥ ମାନେ କ'ଣ, ମୁଁ ତାକୁ ଏଇଟା କରିବା ଉଚିତ ନୁହଁ, ଗାଳି ଦେବା ଉଚିତ ନୁହଁ, ମୁଁ ସେଇଟା ଯେଉଁ ନୈତିକ ଅର୍ଥରେ ବ୍ୟବହୃତ ହୁଏ ସିଏ ବି ଏଇଟା ତାର ଅର୍ଥ ନୁହଁ। କ'ଣ ରୂପାନ୍ତର ଅର୍ଥ ହେଉଛି ଅବଚେତନ ପର୍ଯ୍ୟନ୍ତ ସତ୍ତାର ପ୍ରତ୍ୟେକଟି ଉଭୟ ସ୍ଥିର ଓ ଗତିଶୀଳ ଅଂଶରେ ଆଧ୍ୟାତ୍ମିକ ଚେତନାକୁ ଧାରଣ, ଯେଉଁଟାକି ସମ୍ଭବ ହେବ ଏ ଅତିମାନସ ଶକ୍ତି ସବୁ ଜିନିଷ ପରିବହନ କି ଶରୀର ପୋଷଣରେ ମଧ୍ୟ ପରିବର୍ତ୍ତନ। ତମେ ଭଲ ପାଉଛ, ଆମେ ଭଗବାନଙ୍କୁ ଭଲ ପାଉଛୁ ଜଣା ପଡ଼ୁଛି, ଏ ଶରୀର କେମିତି ଭଲ ପାଇବ ଜଣା ପଡ଼ୁଛି କି, ମୁଁ ବୁଝିପାରୁଛୁ ଶରୀରର କୋଷ ସ୍ତରରେ ବି ଭଲ ପାଇବ ସେ ଭଗବାନ, ବା ଅନ୍ୟ ଅର୍ଥରେ ସେଠି ବି ଭଗବାନ ପ୍ରତିଷ୍ଠିତ ହେବେ, ଇଏ ଏଇଟା ଏଇଟା ହେଲା ରୂପାନ୍ତର। ତିନିଟା ଟୋଟାଲିଟିରେ ତିନିଟା ଧରିବା, ଗୋଟେ ଅଦ୍ୱୈତ, ଆଉ ଗୋଟେ ହେଲା ଦ୍ୱୈତ, ଆଉ ଗୋଟେ ହେଲା ଶ୍ରୀରଙ୍ଗ ସିଦ୍ଧାନ୍ତ ହେଲା।